ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୋଟେ ସଫ୍ଟ ଇଡଲି ସହିତ ଗୋଟେ ଚଟଣି। ପ୍ରଥମେ ଗୋଟେ ତାଟିଆ ବିରିକୁ ଭଲ ଭାବରେ ଧୋଇ ତାକୁ ଆମେ 6-7 ଘଣ୍ଟା ଭିଜେଇ ଦେବା। ଏବେ 2ଟା ଉଷୁନା ଚାଉଳ ଆଉ ଗୋଟେ ଅରୁଆ ଚାଉଳ ଦେଇ ତାକୁ ବି ଭଲ ଭାବରେ ଧୋଇ ତାକୁ ବି 6-7 ଘଣ୍ଟା ଭିଜେଇ ଦେବା ଓ ସେଥିରେ ଗୋଟେ ଚାମଚ ମେଥି ବି ଭିଜେଇ ଦେବା। ସେଇଟା ଭଲ ଭାବରେ ଭିଜିଗଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଏଇ ଆଣକୁ ବି 6-7 ଘଣ୍ଟା ରଖିଦେବା ଘୋଡ଼େଇ। ଏବେ 6-7 ଘଣ୍ଟା ମୋର ହେଇଯାଇଥିଲା। ଏବେ ମୁଁ ଅଲଗା ଗୋଟେ ଜାଗାରେ କିଛି ଆଣକୁ ବାହାର କଲି ଆଉ ସେଥିରେ କିଛି ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଲି। ଏବେ ଇଟିଲି ଛାଞ୍ଚରେ କିଛି ତେଲ ଦେଇ ମୁଁ ସେଇ ଆଣକୁ ଟିକେ ଟିକେ କରି ଇଟିଲି ଛାଞ୍ଚରେ ଦେଇଦେବି। ମୁଁ ଏଇଥିପାଇଁ ଲୁଣ ପକାଇ ନଥିଲି, କାରଣ ଲୁଣ ପକାଇଦେଲେ ଆଣଟା ଆମ୍ବିଳା ହେଇଯାଏ। ଏବେ ଇଟିଲି ଛାଞ୍ଚରେ ଗୋଟେ ଗୋଟେ କି ଛାଞ୍ଚ ମୁଁ ଦେଇ ତାକୁ ଭଲ ଭାବରେ ଘୋଡ଼େଇ ଦେବି ଓ ଗ୍ୟାସ୍କୁ ମିଡ଼ିୟମ୍ କରିଦେବି। ମୋର ଏଠି 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ ମୁଁ ଦେଖିଲି ମୋର ଇଟିଲି ଛାଞ୍ଚକୁ ଚେକ୍ କଲି। ଏବେ ଦେଖନ୍ତୁ କଣ୍ଟା ଚାମଚରେ କିଛି ବି ଲାଗୁନି। ଏବେ ଇଟିଲି ପ୍ରସ୍ତୁତ। ଏବେ ଗୋଟି ଗୋଟି କି ଛାଞ୍ଚ ବାହାର କଲି ଓ ଦେଖନ୍ତୁ ମୋ ଇଟିଲି ଏବେ ହେଇଯାଇଛି। ମୁଁ ତାକୁ ଗୋଟି ଗୋଟିକି ବାହାର କଲି। ଦେଖନ୍ତୁ କେତେ ସଫ୍ଟ ଇଟିଲି ବନିଛି। ଏବେ ଗୋଟେ କଡ଼େଇରେ କିଛି ବାଦାମ ମଞ୍ଜି ନେଇ ତାକୁ ଭାଜିଦେଲି। ବାଦାମ ମଞ୍ଜି ଭାଜିଲା ପରେ କିଛି ବୁଟ ଡାଲିକୁ ବି ସେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ ମୁଁ କିଛି ବୁଟ ଡାଲିକୁ ମୋର ବ୍ରାଉନ୍ ହେଲା ପରେ ତାକୁ ମୁଁ ଅଲଗା ଗୋଟେ ଜାଗାରେ ରଖି ତାକୁ ପାଣି ଦେଇ ଭିଜେଇ ଦେବି। ବୁଟ ଡାଲି ଟିକେ ଭିଜିଗଲା ପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଣି ତାକୁ ଦେଇଦେଲି ଓ ଏଇ ବାଦାମ ମଞ୍ଜିକୁ ବି ଦେଇଦେଲି। ତା ସହିତ କିଛି ଆମ୍ବ ଅଦା, କିଛି କଞ୍ଚା ଲଙ୍କା ବି ଦେଲି ଓ ଗୋଟେ ଛୋଟ ଚାମଚ ଜିରା ଦେଇଦେବେ ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଗ୍ରାଇଣ୍ଡର ଜାର୍ରେ ଯେଉଁ ହାତିକି ଲାଗିଥିଲା ମୁଁ ତାକୁ ଧୋଇ ଦେଇ ଆଣିକରି ସେଥିରେ ଦେଇଦେଲି। ଏବେ ଏଇ ଚଟଣି ପାଇଁ ଗୋଟେ ତଡ଼କା ବନେଇବା। ଦେଖନ୍ତୁ କଡ଼େଇରେ କିଛି ତେଲ ଦେଇ ତେଲକୁ ଗରମ ହେବା ଯାକେ ଅପେକ୍ଷା କଲି। ତେଲ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ଦେବି। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟେ କଞ୍ଚା ସରି ସରି ଗୋଟେ ଶୁଖିଲା ଲଙ୍କାକୁ ଦେଲି। ଶୁଖିଲା ଲଙ୍କା ପରେ କିଛି ଭୃଷଙ୍ଗ ପତ୍ର ମୁଁ ଦେଇଦେଲି। ଭୃଷଙ୍ଗ ପତ୍ରକୁ ଭଲ ଭାବରେ ଭାଜିଲି। ଭୃଷଙ୍ଗ ପତ୍ର ଭଲ ଭାବରେ ଭାଜି ହେଇଗଲା ପରେ ମୋର ଏବେ ଭୃଷଙ୍ଗ ପତ୍ର ଭାଜି ହେଇଯାଇଛି। ଭୃଷଙ୍ଗ ପତ୍ର ଭଲ ଭାଜି ହେଇଗଲା ପରେ ମୁଁ ତାକୁ ଏଇ ତଡ଼କାରେ ଦେଇଦେବି, ସରି ଚଟଣିରେ ଦେଇଦେବି। ଏବେ ପ୍ରସ୍ତୁତ ମୋର ବୁଟ ଡାଲି ଚଟଣି। ଆପଣ ଥରେ ଏମିତି ଇଟିଲି ଆଉ ଚଟଣି ବନେଇ ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ।